ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ସମୟରେ ଠକାମିରୁ ବଞ୍ଚିବା ପାଇଁ ଏବଂ ଏକ ଭଲ କଣ୍ଡିସନର ଗାଡ଼ି ପାଇବା ପାଇଁ ନିମ୍ନଲିଖିତ ଦିଗଗୁଡ଼ିକ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। 1, କାଗଜପତ୍ରର ଯାଞ୍ଚ, ଡକ୍ୟୁମେଣ୍ଟସ୍ ଚେକ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗାଡ଼ିର କାଗଜପତ୍ର ସଠିକ୍ ଅଛି କି ନାହିଁ ଦେଖିବା। ଆରସି, ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଆରସିରେ ଥିବା ଚାସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଗାଡ଼ି ସହ ମିଳାନ୍ତୁ। ଇନ୍ସୁରାନ୍ସର ଇନ୍ସୁରାନ୍ସ ଚାଲୁଅଛି କି ଏକ୍ସପାୟାର ହୋଇଯାଇଛି ଦେଖନ୍ତୁ। ପଲ୍ୟୁସନ, ପିୟୁସି, ପ୍ରଦୂଷଣ ପ୍ରମାଣପତ୍ର ଅପଡେଟ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଚାଲାନରେ ଚେକ୍ କରନ୍ତୁ ଯେ ଗାଡ଼ି ନାମରେ କୌଣସି ପୁରୁଣା ଟ୍ରାଫିକ୍ ଚାଲାଣ ବାକି ଅଛି କି। 2, ଗାଡ଼ିର ବାହ୍ୟ ଅବସ୍ଥା, ଫିଜିକାଲ ଇନ୍ସପେକ୍ସନ। ଆକ୍ସିଡେଣ୍ଟ ମାର୍କସ୍, ଗାଡ଼ିର ହ୍ୟାଣ୍ଡେଲ କିମ୍ବା ଫ୍ରେମ୍ ଟିକେ ବଙ୍କା ଅଛି କି ନାହିଁ ଦେଖନ୍ତୁ। ଯଦି କେଉଁଠି ନୂଆ ପେଣ୍ଟ ହୋଇଥାଏ, ତେବେ ବୁଝିବେ ଯେ ଦୁର୍ଘଟଣାକୁ ଲୁଚାଇବା ପାଇଁ ଏହା କରାଯାଇଛି। ଟାୟାର୍ସ, ଟାୟାର କେତେ ଘିସି ଯାଇଛି ଦେଖନ୍ତୁ। ଯଦି ଟାୟାର ପୁରୁଣା, ତେବେ କିଣିବା ପରେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଅଏଲ ଲିକେଜ୍, ଇଞ୍ଜିନରୁ କେଉଁଠି ତେଲ ଲିକ୍ ହେଉଛି କି ନାହିଁ ଭଲ ଭାବେ ଚେକ୍ କରନ୍ତୁ। 3, ଇଞ୍ଜିନ୍ ଏବଂ ଧୂଆଁ, ଇଞ୍ଜିନ୍ ସ୍ମୋକ୍। କୋଲ୍ଡ ଷ୍ଟାର୍ଟ, ସକାଳୁ ବା ଗାଡ଼ି ଥଣ୍ଡା ଥିବା ବେଳେ ଷ୍ଟାର୍ଟ କରି ଦେଖନ୍ତୁ। ଯଦି ଷ୍ଟାର୍ଟ ହେବାକୁ ସମୟ ନେଉଛି, ତେବେ ବ୍ୟାଟେରୀ ବାରେ ସମସ୍ୟା ଥାଇପାରେ। ଧୂଆଁ, ସ୍ମୋକ୍, ସାଇଲେନ୍ସରରୁ ଯଦି ଧଳା ଧୂଆଁ ବାହାରୁଛି, ତେବେ ସେହି ଗାଡ଼ି କିଣନ୍ତୁ ନାହିଁ, କାରଣ ଇଞ୍ଜିନ୍ କାମ ମାଗୁଛି। 4, ଟେଷ୍ଟ ରାଇଡ୍। ଟେଷ୍ଟ ରାଇଡ୍, କିଛି ବାଟ ଗାଡ଼ି ଚଳାଇ ଦେଖନ୍ତୁ। ଗିୟର୍ସ, ଗିୟର ସହଜରେ ପଡୁଛି କି ନାହିଁ, ବ୍ରେକ୍ ସସ୍ପେନ୍ସନ, ବ୍ରେକ୍ ଠିକ୍ ଲାଗୁଛି କି ନାହିଁ ଏବଂ ଖାଲଖମାରେ ଗାଡ଼ି ଅଧିକ ଶବ୍ଦ କରୁଛି କି। ଆଲାଇନମେଣ୍ଟ, ଗାଡ଼ି ଚଳାଇବା ବେଳେ ଏକ ପାର୍ଶ୍ୱକୁ ଢଳି ପଡୁନି ତ। 5, ମିଟର ଯାଞ୍ଚ, ଓଡୋମିଟର। ଅନେକ ସମୟରେ ଲୋକମାନେ କମ୍ ଚାଲିଥିବା ଦେଖାଇବା ପାଇଁ ମିଟରକୁ ପଛକୁ କରିଦିଅନ୍ତି। ଗାଡ଼ିର କଣ୍ଡିସନ ଏବଂ ଟାୟାରର ଅବସ୍ଥା ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ଗାଡ଼ି ପ୍ରକୃତରେ କେତେ ଚାଲିଛି। ସବୁଠୁ ଭଲ ଉପାୟ, ଗାଡ଼ି କିଣିବା ପୂର୍ବରୁ ଆପଣଙ୍କ ଜଣାଶୁଣା କୌଣସି ଜଣେ ମେକାନିକଙ୍କୁ ମେକାନିକ ସାଙ୍ଗରେ ନେଇଯାଆନ୍ତୁ। ସେ 5 ବିନା 10 ମିନିଟ୍ ଭିତରେ ଗାଡ଼ିର ଭଲ ମନ୍ଦ ସବୁ କହିଦେବେ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ସମୟରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହାକୁ ଅନେକ ଲୋକ ଅଣଦେଖା କରନ୍ତି। ସେଗୁଡ଼ିକ ହେଲା: 1, ମାଲିକଙ୍କ ବିଷୟରେ ଜାଣନ୍ତୁ, ଓନର ଡିଟେଲ୍ସ। ଫର୍ଷ୍ଟ ଓନର କି ସେକେଣ୍ଡ ଓନର? ଚେଷ୍ଟା କରନ୍ତୁ ଯେପରି ଗାଡ଼ିଟି ଫର୍ଷ୍ଟ ଓନର, ପ୍ରଥମ ମାଲିକ ହୋଇଥିବ। ଯଦି ଗାଡ଼ିଟି ବାରମ୍ବାର ହାତ ବଦଳିଛି, ତେବେ ସେଥିରେ କିଛି ସମସ୍ୟା ଥାଇପାରେ। ବିକ୍ରି କରିବାର କାରଣ, ମାଲିକଙ୍କୁ ପଚାରନ୍ତୁ ସେ କାହିଁକି ବାଇକ୍ ବିକ୍ରି କରୁଛନ୍ତି। ଯଦି ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତେବେ ସତର୍କ ରୁହନ୍ତୁ। 2, ବ୍ୟାଟେରୀର ଅବସ୍ଥା, ବ୍ୟାଟେରୀ କଣ୍ଡିସନ ର ହେଡଲାଇଟ୍, ଇଣ୍ଡିକେଟର ଏବଂ ହର୍ନ। ହର୍ନ ବଜାଇ ଦେଖନ୍ତୁ। ଯଦି ହର୍ନ ଦୁର୍ବଳ ଶୁଭୁଛି କିମ୍ବା ଲାଇଟ୍ କମ୍ ହେଉଛି, ତେବେ ବ୍ୟାଟେରୀ ବଦଳାଇବାକୁ ପଡ଼ିପାରେ, ଯେଉଁଥିରେ 1500ରୁ 2500 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। 3, ଚେନ୍ ଏବଂ ସ୍ପ୍ରୋକେଟ୍, ଚେନ୍ ସ୍ପ୍ରୋକେଟ୍ ରକୁ ଦେଖନ୍ତୁ। ଯଦି ଚେନ୍ ବହୁତ ଢିଲା ଅଛି କିମ୍ବା ସେଥିରୁ କଳଙ୍କି ଲାଗିଲା ଭଳି ଶବ୍ଦ ଆସୁଛି, ତେବେ ଏହା ଖରାପ ହୋଇଥାଇପାରେ। ଚେନ୍ ସେଟ୍ ବଦଳାଇବା ଏକ ବଡ଼ ଖର୍ଚ୍ଚ। 4, କ୍ଲଚ୍ ଏବଂ ଏକ୍ସେଲିରେଟର, କ୍ଲଚ୍ ଆକ୍ସେଲରେଟର। କ୍ଲଚ୍ ବହୁତ ଟାଣ ହେବା ଉଚିତ ନୁହେଁ। ଯଦି କ୍ଲଚ୍ ବହୁତ ଟାଣ ଅଛି, ତେବେ କ୍ଲଚ୍ ପ୍ଲେଟ୍ ଖରାପ ହୋଇଥାଇପାରେ। ଆକ୍ସେଲରେଟର, ଏହାକୁ ଛାଡ଼ିବା ପରେ ଯଦି ଏହା ସାଙ୍ଗେ ସାଙ୍ଗେ ନିଜ ସ୍ଥାନକୁ ଫେରି ଆସୁଛି, ତେବେ ଏହା ଠିକ୍ ଅଛି। 5, ଗାଡ଼ିର ମଡେଲ ଏବଂ ରିସେଲ୍ ଭାଲ୍ୟୁ, ରିସେଲ୍ ଭାଲ୍ୟୁ। ଏମିତି କମ୍ପାନୀର ବାଇକ୍ କିଣନ୍ତୁ ଯାହାର ସର୍ଭିସ ସେଣ୍ଟର ଆପଣଙ୍କ ପାଖରେ ଥିବ ଏବଂ ଯାହାର ପାର୍ଟ ସହଜରେ ମିଳୁଥିବ, ଯେମିତିକି ହିରୋ, ହଣ୍ଡା, ଟିଭିଏସ୍ ବା ବାଜାଜ। ଭବିଷ୍ୟତରେ ଯଦି ଆପଣ ସେହି ବାଇକ୍ ବିକ୍ରି କରନ୍ତି, ତେବେ ତାର କେତେ ଦାମ ମିଳିବ ସେ କଥା ବି ଚିନ୍ତା କରନ୍ତୁ। 6, ପଇସା ଦେଣନେଣ, ପେମେଣ୍ଟ ସିକ୍ୟୁରିଟି। ସବୁବେଳେ ମାଲିକଙ୍କ ସହ ସିଧାସଳଖ କଥା ହୁଅନ୍ତୁ। ସବୁ କାଗଜପତ୍ର ଏବଂ ଗାଡ଼ିର ଚାବି ନ ମିଳିବା ପର୍ଯ୍ୟନ୍ତ ପୁରା ଟଙ୍କା ଦିଅନ୍ତୁ ନାହିଁ। ପଇସା ସବୁବେଳେ ଅନଲାଇନ୍ ଟ୍ରାନ୍ସଫର କରନ୍ତୁ କିମ୍ବା ଚେକ୍ ମାଧ୍ୟମରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଏହାର ପ୍ରମାଣ ରହିବ। 7, ନାମ ପରିବର୍ତ୍ତନ, ଆରସି ଟ୍ରାନ୍ସଫର। ଗାଡ଼ି କିଣିବାର 14 ଦିନ ଭିତରେ ଆରଟିଓ ଅଫିସରେ ନାମ ପରିବର୍ତ୍ତନ ପାଇଁ ଆବେଦନ କରନ୍ତୁ। ଏଥିପାଇଁ ଫର୍ମ 29 ଏବଂ ଫର୍ମ 30ରେ ପୂର୍ବ ମାଲିକଙ୍କ ସନ୍ତକ ଦରକାର ହେବ। ଗୋଟିଏ କଥା ମନେ ରଖନ୍ତୁ, ବାଇକ୍ ଉପରୁ ଯେତେ ଚିକ୍କଣ ଦେଖାଗଲେ ବି ତାର ଇଞ୍ଜିନ୍ ଭିତରେ କ'ଣ ଅଛି, ତାହା ଜଣେ ଅଭିଜ୍ଞ ମେକାନିକ ହିଁ କହିପାରିବେ। ତେଣୁ ଶେଷ ନିଷ୍ପତ୍ତି ନେବା ପୂର୍ବରୁଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ବାଇକ୍ କିଣିବା ପୂର୍ବରୁ ଆହୁରି କିଛି ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଷୟିକ, ଟେକ୍ନିକାଲ ଦିଗ ଅଛି, ଯାହା ଆପଣଙ୍କୁ ଭବିଷ୍ୟତର ବଡ଼ ଖର୍ଚ୍ଚରୁ ବଞ୍ଚାଇବ। 1, ଚାସିସ୍ ନମ୍ବର ଏବଂ କଳଙ୍କି, ଚାସିସ୍ ରଷ୍ଟିଂ। ଚାସିସ୍ ଇନ୍ସପେକ୍ସନ ର ସିଟ୍ ତଳେ ବା ହ୍ୟାଣ୍ଡେଲ ପାଖରେ ଥିବା ଚାସିସ୍ ନମ୍ବରକୁ ଭଲ ଭାବେ ଦେଖନ୍ତୁ। ସେଠାରେ ଯଦି କିଛି ଘଷା ହୋଇଥିବା ପରି ଚିହ୍ନ ଥାଏ, ତେବେ ଗାଡ଼ିଟି ଚୋରା ହୋଇଥାଇପାରେ। ରଷ୍ଟିଂର ମାଇନ୍ ଫ୍ରେମ୍ କିମ୍ବା ସୁଇଙ୍ଗ ଆର୍ମ ପାଖରେ କଳଙ୍କି, ରଷ୍ଟ ଲାଗିଛି କି ନାହିଁ ଚେକ୍ କରନ୍ତୁ। ଯଦି ଲୁହା ଖାଇଯାଇଥାଏ, ତେବେ ଗାଡ଼ିର ମଜବୁତି କମିଯାଇଥାଏ। 2, ଇଲେକ୍ଟ୍ରିକାଲ ସିଷ୍ଟମ, ଇଲେକ୍ଟ୍ରିକାଲ ୱାୟାରିଂ ର ସାଇଡ୍ ପ୍ୟାନେଲ ଖୋଲି ୱାୟାରିଂ ଦେଖନ୍ତୁ। ଯଦି ବହୁତ ଜାଗାରେ କଟା ହୋଇ କଳା ଟେପ୍ ଲାଗିଛି, ତେବେ ବୁଝିବେ ଯେ ଗାଡ଼ିରେ ଅଲଗା ଲାଇଟ୍ ବା ହର୍ଣ୍ଣ ଲଗାଇବା ପାଇଁ ୱାୟାରିଂ ସହ ଛେଡ଼ଛାଡ଼ କରାଯାଇଛି। ଏହା ଭବିଷ୍ୟତରେ ସର୍ଟ ସର୍କିଟର ଭୟ ସୃଷ୍ଟି କରେ। 3, ସକ୍ ଆବଜର୍ଭର, ସକ୍ ଆବଜର୍ବର୍ସ। ଗାଡ଼ିକୁ ମେନ୍ ଷ୍ଟାଣ୍ଡରୁ ଓହ୍ଲାଇ ହ୍ୟାଣ୍ଡେଲକୁ ଜୋରରେ ତଳକୁ ଦବାନ୍ତୁ। ଯଦି ସେଥିରୁ କିଛି ଚୁଞ୍ଚା ଶବ୍ଦ ଆସୁଛି କିମ୍ବା ତେଲ, ଅଏଲ ବାହାରୁଛି, ତେବେ ତାହା ଖରାପ ଅଛି। ଏହାକୁ ସରି କରିବା ପାଇଁ 1000ରୁ 3000 ଖର୍ଚ୍ଚ ହୋଇପାରେ। 4, ସ୍ପାର୍କ ପ୍ଲଗ, ସ୍ପାର୍କ ପ୍ଲଗ। ଯଦି ସମ୍ଭବ, ଜଣେ ମେକାନିକ ସାହାଯ୍ୟରେ ସ୍ପାର୍କ ପ୍ଲଗ ଖୋଲି ଦେଖନ୍ତୁ। ଯଦି ପ୍ଲଗର ରଙ୍ଗ ବାଦାମୀ, ବ୍ରାଉନ, ତେବେ ଇଞ୍ଜିନ ଭଲ ଅଛି। ଯଦି ଏହା କଳା ଏବଂ ତେଲିଆ, ତେବେ ସମସ୍ୟା ଅଛି ଏବଂ ମାଇଲେଜ କମ୍ ମିଳିବ। 5, ଲାଇଟ୍ ଏବଂ switch, light, switches. High beam, high beam, low beam, low beam, pass light ଏବଂ ବ୍ରେକ୍ ଲାଇଟ୍ ଜଳୁଛି କି ନାହିଁ ଦେଖନ୍ତୁ। ଅନେକ ସମୟରେ ବ୍ରେକ୍ ଦେଲେ ପଛ ଲାଇଟ୍ ଜଳେନି, ଯାହା ରାତିରେ ବିପଦଜନକ। 6, ସର୍ଭିସିଂ ଇତିହାସ, ସର୍ଭିସ ହିଷ୍ଟୋରୀ। ମାଲିକଙ୍କୁ ପଚାରନ୍ତୁ ସେ କେଉଁଠାରେ ସର୍ଭିସିଂ କରାନ୍ତି। ଯଦି ସେ ଅଥରାଇଜଡ ସର୍ଭିସ ସେଣ୍ଟରରୁ କରୁଛନ୍ତି, ତେବେ ସେଠାରୁ ଗାଡ଼ିର ସବୁ ପୁରୁଣା ରେକର୍ଡ ମିଳିଯିବ। 7, ଫାଇନାନ୍ସ ଏବଂ ହାଇପୋଥେକେସନ, ହାଇପୋଥେକେସନ। ଆରସିରେ ଦେଖନ୍ତୁ ଗାଡ଼ିଟି କୌଣସି ବ୍ୟାଙ୍କରୁ ଲୋନ୍ ହୋଇଛି କି। ଯଦି ଲୋନ୍ ଚାଲିଛି, ତେବେ ବ୍ୟାଙ୍କରୁ ଏନଓସି, ନୋ ଅବଜେକ୍ସନ ସାର୍ଟିଫିକେଟ ନିଶ୍ଚିତ ମାଗନ୍ତୁ। ଏନଓସି ନଥିଲେ ଗାଡ଼ି ଆପଣଙ୍କ ନାମକୁ ଟ୍ରାନ୍ସଫର ହୋଇପାରିବ ନାହିଁ। ଶେଷ ପରାମର୍ଶ, ଯଦିର ଦାମ ମାର୍କେଟ ଦାମ ଠାରୁ ବହୁତ କମ୍ ମନେ ହେଉଛି, ତେବେ କିଛି ଗଡ଼ବଡ଼ ଥାଇପାରେ। ଅଧିକ ଶସ୍ତା ପଛରେ ନ ପଡ଼ି ଭଲ କଣ୍ଡିସନ ଗାଡ଼ି ଉପରେ ଗୁରୁତ୍ୱ ଦିଅନ୍ତୁ।